ସାଇରାମ, ମୋ ନାଁ ସାଇ ସ୍ୱରୂପ ଭୂୟାଁ। ମୁଁ ଷଷ୍ଠ ଶ୍ରେଣୀ ଛାତ୍ର ଅଟେ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋ ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ମୋତେ ଏ ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସ୍ୱାଧୀନତା ଦିବସ। ଆମ ଦେଶ 78ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ ଏହି ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଏହାର ଏଇ ପବିତ୍ର ଦିନଟି ସମସ୍ତଙ୍କ ଭାରତୀୟଙ୍କ ପାଇଁ ଆନନ୍ଦ ଆନନ୍ଦ ଲାଗେ। ସ୍ୱାଧୀନତା ଦିବସ ପତ୍ର ତଳେ ଠିଆ ହୋଇ ଶହୀଦ ହୋଇଛନ୍ତି। ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ବେପାର କରିବାକୁ ଆସିଥିଲେ। ସେତେବେଳେ ଆମ ରାଜା ମହାରାଜା ମାନେ ଏକତା ନଥିଲେ। ଧୀରେ ଧୀରେ ଆମ ଦେଶ ଦୁର୍ବଳତା ହେବାରୁ ବ୍ରିଟିଶ ମାନେ ଆମ ଦେଶକୁ ଶାସନ କରିବାକୁ ଲାଗିଲେ। ତାପରେ ଆମ ଦେଶବାସୀଙ୍କୁ ଅନ୍ୟାୟ ଅତ୍ୟାଚାର କଲେ। କିନ୍ତୁ ଊନବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ଜନ୍ମ ନେଇସାରିଥିଲେ ଆମ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀ ଆରମ୍ଭ ହୋଇଗଲା ଅନ୍ୟାୟ ଅତ୍ୟାଚାର ବିଦ୍ରୋହ, ଯାହାର ମୂଳଦୁଆ ପଡ଼ିଥିଲା ଉତ୍କଳ ମାଟିରୁ। ଉତ୍କଳର ବୀରପୁତ୍ର ରାଜଗୁରୁ ଏବଂ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1857 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହେଲା। ସେତେବେଳେ ପାଇକ ପୁଅମାନେ ବଳିଦାନ ଦେଇଥିଲେ। ଏତିକି ଆମ ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ।